ଆମେ ଆଜି ପଢ଼ିବା ପୋଷଣ। ପୋଷଣରେ ଆମେ କ'ଣ ପଢ଼ିବା? ଆଲୋକ ପ୍ରକ୍ରିୟା ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକୁ କୁହାଯାଏ ଆଉ ଏବଂ ଆଲୋକ ପ୍ରକ୍ରିୟା ପଢ଼ିବା। ଆଲୋକ ପ୍ରକ୍ରିୟାକୁ ଆମେ ଆଗ ସର୍ଟ ଡାଇଗ୍ରାମରେ ବୁଝିବା। ସବୁବେଳେ ମନେ ରଖିଥାଉ, ଏଇ ସର୍ଟ ଡାଇଗ୍ରାମ ଯଦି ଆମେ ବୁଝିଯିବା, ତାହେଲେ ଆଲୋକ ପ୍ରକ୍ରିୟା ଏତିକି ଲେଖିବା ଆମର ସହଜ ହେଇଯିବ। ଆଲୋକ ପ୍ରକ୍ରିୟା ସହଜର ଯଦି ଆମେ ଦଶମ ଶ୍ରେଣୀ ପିଲା ପଚାରୁଛନ୍ତି, ଆଲୋକ ପ୍ରକ୍ରିୟା କାହାକୁ କୁହାଯାଏ, ସେ କହିପାରୁନି କିନ୍ତୁ, କାରଣ ସେ ଭଲିକି ସେ ବୁଝିନି। ତେଣୁ ଆଲୋକ ପ୍ରକ୍ରିୟା କାହାକୁ କୁହାଯାଏ? ଉଦ୍ଭିଦର ଯେଉଁ ପତ୍ରର ଅଛି, ସବୁଜ କଣା ଅଛି, ସବୁଜ କଣାକୁ ଆମେ କ'ଣ କହିଥାନ୍ତି? ହରିତ ଲବକ କହିଥାନ୍ତି। ସିଏ କ'ଣ କରିଥାଏ ନା, ସୂର୍ଯ୍ୟଙ୍କ ଉପସ୍ଥିତିରେ ସେ କ'ଣ କରିଥାଏ ନା, ମାନେ କ'ଣ, ଦିନ ବେଳା ବା ଖରା ଯେତେବେଳେ ହେଉଥିବ, ସୂର୍ଯ୍ୟଙ୍କ ଉପସ୍ଥିତିରେ ବାୟୁମଣ୍ଡଳରୁ କ'ଣ ଆଣିଥାଏ? ଅଙ୍ଗାରକାମ୍ଳ ବା CO2 ଆଣିଥାଏ ଏବଂ ମାଟି ତଳୁ କ'ଣ ନେଇଥାଏ? ଜଳ ନେଇଥାଏ। ଏମାନଙ୍କ ମଧ୍ୟରେ ସଂଯୋଗ ଘଟାଇ ବା ମିଶାଇ କ'ଣ କରିଥାଏ ନା, ଶ୍ଵେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହାକୁ ଆମେ କ'ଣ କହିଥାନ୍ତି ନା, ଆଲୋକ ପ୍ରକ୍ରିୟା କହିଥାନ୍ତି। ଆମେ ଏଠି କ'ଣ ଲେଖିଛନ୍ତି? ସୂର୍ଯ୍ୟଙ୍କର ଉପସ୍ଥିତିରେ ପତ୍ରରେ ଥିବା ହରିତ ଲବକ କ'ଣ ଆଣିଥାଏ ନା, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଆଣିଥାଏ ଏବଂ ମାଟି ତଳୁ ଜଳ ନେଇ ଏମାନଙ୍କ ମଧ୍ୟରେ ସଂଯୋଗ ଘଟାଇ କ'ଣ କରିଥାଏ ନା, ଶ୍ଵେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହାକୁ ଆମେ କ'ଣ କହିଥାନ୍ତି? ଆଲୋକ ଶ୍ଳେଷଣ କୁହାଯାଏ। ଏବେ ବୁଝିପାରିଲେ ଆଲୋକ ଶ୍ଳେଷଣ କାହାକୁ କୁହାଯାଏ? ଆମେ ଆଉ କେବେ ଜୀବନ ଭୁଲିବା କି? ଉଦ୍ଭିଦର ପତ୍ର ବା ସୂର୍ଯ୍ୟଙ୍କ ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଏବଂ ମାଟି ତଳୁ ଜଳ ନେଇ ଶ୍ଵେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏବେ ଆମେ ଦେଖିବା ଆଲୋକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ପାଇଁ ଆମକୁ କ'ଣ ଦରକାର? କ୍ଲୋରୋଫିଲ୍ ଦରକାର, ଜଳ ଦରକାର ଓ ଆଲୋକ ଦରକାର। କ୍ଲୋରୋଫିଲ୍ କୋଉଠି ମିଳିଲା? ପତ୍ରରେ ଅଛି ଆମର କ୍ଲୋରୋଫିଲ୍। ଜଳ ମାଟି ତଳୁ ନେଲା ଏବଂ ସୂର୍ଯ୍ୟଙ୍କ ଉପସ୍ଥିତିରେ ଆମକୁ କ'ଣ ହେଲା? ଆଲୋକ ପାଇଲା। ତେଣୁ କ୍ଲୋରୋଫିଲ୍ ଏକଟି ଅଣୁ କ'ଣ କଲା ନା, ଦୃଶ୍ୟମାନ ଆଲୋକ ରଶ୍ମି ଶୋଷଣ କରି ଅଧିକ ଉତ୍ତେଜିତ ହୋଇଥାଏ। ଏ କ୍ଲୋରୋଫିଲ୍ କ'ଣ କଲା ନା, ଆଲୋକ ରଶ୍ମିର ଗୋଟେ ରଶ୍ମି କ'ଣ କଲା ନା, ଶୋଷଣ କରିକି କ୍ଲୋରୋଫିଲ୍ କ'ଣ ହେଲା ନା, ଅଧିକ ଉତ୍ତେଜିତ ହୋଇଗଲା। ଏହି ଉତ୍ତେଜିତ ଅଣୁରୁ ଯୋଉ କ୍ଲୋରୋଫିଲ୍ ଏଇ ଯୋଉ ନେଇକି ଯୋଉ ଉତ୍ତେଜିତ ହୋଇଗଲା, ଏହି ଉତ୍ତେଜିତ ଅଣୁରୁ ଆମର ଏ ଗୋଟିଏ ଇଲେକ୍ଟ୍ରନ୍ ବାହାରିକି କୋଉଠି ପଶିଗଲା? ଥାଇଲାକଡ଼, ପତ୍ରରେ ଥିବା ଥାଇଲାକଡ଼ ଭିତରକୁ ପ୍ରବେଶ କରିଥାଏ। ଯେତେବେଳେ ଏହି ଉତ୍ତେଜିତ ଅଣୁ ଯେତେବେଳେ ଥାଇଲାକଡ଼ ଭିତରକୁ ପ୍ରବେଶ କଲା, ଏଠି ଆମକୁ କ'ଣ ଲେଖିଛନ୍ତି ଡାଇଗ୍ରାମର, ଏବଂ ଗୋଟେ ହାଇଡ୍ରୋଜେନ୍ ଆୟନ ବା H+ ଆୟନ ମଧ୍ୟ ୟା ଭିତରକୁ ପ୍ରବେଶ କରିଥାଏ। ପ୍ରବେଶ କଲା ପରେ ନିମ୍ନ ଶକ୍ତି ସମ୍ପନ୍ନ ଯୋଉ NADP ଅଛି, NADP+ ଅଛି, ସେଟା କ'ଣ ହେଇଥାଏ ନା, ଉଚ୍ଚ ଶକ୍ତି ସମ୍ପନ୍ନ NADP ଯୋଉ ହେଇଥାଏ ନା, ବିଜାରିତ ହେଇଥାଏ ବା ଟ୍ରାନ୍ସଫର ହେଇଥାଏ। ସେଭଳି କିଛି ସମୟ ପରେ କ'ଣ ହେଇଥାଏ ନା, ଥାଇଲାକଡ଼ ଭିତରକୁ ଆମର H+ ଆୟନ ବାହାରି ଆସିଥାଏ। ଫଳରେ ନିମ୍ନ ଶକ୍ତି ସମ୍ପନ୍ନ ADP ଉଚ୍ଚ ଶକ୍ତି ସମ୍ପନ୍ନ କ'ଣ ହେଇଥାଏ ନା, ATPରେ ପରିଣତ ହୋଇଥାଏ। ତେଣୁ ଏଠି ଆମର ଦୁଇଟା ଉଚ୍ଚ ଶକ୍ତି ହେଇଗଲା। ଗୋଟେ ହେଲା NADPH, ଆଉ ଗୋଟେ ହେଇଗଲା ATP। ଏଇ ଦୁଇ ଜଣ ଯାକ ମିଶିକି କ'ଣ ହେଲା ନା, ଆଲୋକ ଶକ୍ତି ଉତ୍ପନ୍ନ କରିଥାନ୍ତି, ଯୋଉଟାକି ଆମର କୋଉଠି ବ୍ୟବହାର କରାହେଲା? ଅନ୍ଧକାର ପ୍ରକ୍ରିୟାରେ ବ୍ୟବହାର କରାହେଲା। ଆଲୋକ ପ୍ରକ୍ରିୟା ବୁଝିବା। ଆଲୋକ ପ୍ରକ୍ରିୟାରେ ଆମର କ୍ଲୋରୋଫିଲ୍ ଦରକାର, ଜଳ ଦରକାର, ଆଲୋକ ଦରକାର। ଏଇଟା ହେଲା ଫାଷ୍ଟ ପଏଣ୍ଟ। ତେଣୁ ସେକେଣ୍ଡ ପଏଣ୍ଟ କ'ଣ କହୁଛି? କ୍ଲୋରୋଫିଲ୍ ଏକଟି ଅଣୁ ଦୃଶ୍ୟମାନ ଆଲୋକ ରଶ୍ମି ଶୋଷଣ କରି ଅଧିକ ଉତ୍ତେଜିତ ହୋଇଥାଏ। ଥାର୍ଡ ପଏଣ୍ଟ ଦେଖିବା। ଏହି ଉତ୍ତେଜିତ ଅଣୁରୁ ଏକଟି ଇଲେକ୍ଟ୍ରନ୍ ବାହାରି କୋଉଠି ପଶିଲେ? ଥାଇଲାକଡ଼ ଭିତରେ ପ୍ରବେଶ କଲେ ଏବଂ ୟା ସହ H+ ଆୟନ ମଧ୍ୟ ପ୍ରବେଶ କରାଗଲା। I point ଦେଖିବା। ଫଳରେ ନିମ୍ନ ଶକ୍ତି ସମ୍ପନ୍ନ NADPH ଉଚ୍ଚ ଶକ୍ତି ସମ୍ପନ୍ନ NADPH କୁ ବିଜାରିତ ହୋଇଥାଏ। ଇଏ ହେଉଛି 4 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟ ଦେଖିବା। 5 ନମ୍ବର ପଏଣ୍ଟ ହେଉଛି, ଫଳ କିଛି ସମୟ ପରେ ଆମର କ'ଣ ହେଇଥାଏ ନା, ଥାଇଲାକଡ଼ ଭିତରୁ H+ ଆୟନ ବାହାରି ଆସିଥାଏ। ଫଳରେ ନିମ୍ନ ଶକ୍ତି ସମ୍ପନ୍ନ ADP ଉଚ୍ଚ ଶକ୍ତି ସମ୍ପନ୍ନ ATP କୁ ବିଜାରିତ ହୋଇଥାଏ। ଏବଂ VI, 6 number point, NADPH ଓ ATP ଉଭୟ ଉଚ୍ଚ ଶକ୍ତି ସମ୍ପନ୍ନ ମିଶି ଆଲୋକ ଶକ୍ତି ଉତ୍ପନ୍ନ କରନ୍ତି, ଯାହାକି ଆମେ କ'ଣ କରିଥାନ୍ତି ନା, ରାତିରେ ଅନ୍ଧକାର ସମୟରେ ଆମର କ'ଣ ହୋଇଥାଏ? ବ୍ୟବହୃତ ହୋଇଥାଏ। ଏବେ ଆମେ ନୋଟ୍ ପଢ଼ିବା। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। କ୍ଲୋରୋଫିଲ୍ ଏକଟି ଅଣୁ ଦୃଶ୍ୟମାନ ଆମେ ଏଠି ଆମେ କ'ଣ କହିଛନ୍ତି ନା, ପଏଣ୍ଟ ସିଷ୍ଟମ କହିଛନ୍ତି। ଫାର୍ଷ୍ଟ ପଏଣ୍ଟରେ କ'ଣ ପଢ଼ିଲେ? କ୍ଲୋରୋଫିଲ୍, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ୍ଲୋରୋଫିଲ୍ ଦରକାର, ଜଳ ଦରକାର, ଆଲୋକ ଆବଶ୍ୟକ। ସେକେଣ୍ଡ ପଏଣ୍ଟ ଆମେ କ'ଣ ପଢ଼ିଲେ? କ୍ଲୋରୋଫିଲ୍ ଏକଟି ଅଣୁ କ'ଣ କଲା ନା, ଆଲୋକ ରଶ୍ମି ଶୋଷଣ କରି କ'ଣ ହେଇଥାଏ ନା, ଅଧିକ ଉତ୍ତେଜିତ ହୋଇଯାଇଥାନ୍ତି। ଥାର୍ଡ ପଏଣ୍ଟ, ଏହି ଉତ୍ତେଜିତ ଅଣୁରୁ ଏକଟି ଇଲେକ୍ଟ୍ରନ୍ ବାହାରି କୋଉଠି ପହଞ୍ଚିଲା? ଥାଇଲାକଡ଼ ଭିତରକୁ ପ୍ରବେଶ କଲା। ଏହା ସହ କ'ଣ ପ୍ରବେଶ କଲା? H+ ଆୟନ ମଧ୍ୟ ପ୍ରବେଶ କରିଥାଏ। IV point, ଫଳରେ ନିମ୍ନ ଶକ୍ତି ସମ୍ପନ୍ନ କିଏ? NADP+ ଉଚ୍ଚ ଶକ୍ତି ସମ୍ପନ୍ନ NADP ଯୋଉ କ'ଣ ହେଇଥାଏ? ବିଜାରିତ ହୋଇଥାଏ। ସେହିଭଳି 5 ନମ୍ବର ପଏଣ୍ଟ ଲେଖିଲା। ସେହିପରି ଇଲେକ୍ଟ୍ରନର ପ୍ରଭାବ ବେଳେ, ଇଲେକ୍ଟ୍ରନ ପ୍ରଭାବ ବେଳେ କ'ଣ ହେଇଥାଏ ନା, ଥାଇଲାକଡ଼ରୁ H+ ଆୟନ ବାହାରି ଆସିଥାଏ। କୋଉଠି ଦେଖିଲେ? ଜେନ୍ ଡାଇଗ୍ରାମରେ ଏଠି H+ ଆୟନ ବାହାରି ଆସିଥାଏ। ଫଳରେ କ'ଣ ହେଇଥାଏ ନା, ନିମ୍ନ ଶକ୍ତି ସମ୍ପନ୍ନ ADP, ADPଟା କ'ଣ ହେଇଥାଏ ନା, ଉଚ୍ଚ ଶକ୍ତି ସମ୍ପନ୍ନ ATPରେ ପରିଣତ ହୋଇଥାଏ। NADPH, ଉଭୟ NADPH ଓ ATP ମିଶି ଆଲୋକ ଶକ୍ତି ଉତ୍ପନ୍ନ କରନ୍ତି, ଯାହାକି ଆମର ଅନ୍ଧକାର ପ୍ରକ୍ରିୟାରେ କ'ଣ ହେଇଥାଏ ନା, ବ୍ୟବହୃତ ହୋଇଥାଏ। ଏଇଟା ଦେଖ, ଗୋଟେ ଛୋଟ ଡାଇଗ୍ରାମରୁ ଆମେ କ'ଣ କଲେ ନା, ଏତେ ବଡ଼ ଲଙ୍ଗ କ୍ୱେଶ୍ଚନଟା ଆମେ କ୍ଲିୟରଲି ବୁଝିଗଲେ। ଯଦି ଏଇଭଳି ଲଙ୍ଗ କ୍ୱେଶ୍ଚନ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ କ'ଣ କରିବା ଦରକାର? ସବସ୍କ୍ରାଇବ୍ କରିବା ଦରକାର ଆଉ ଲାଇକ୍ଟି କରିବା ଦରକାର। ଯଦି କିଛି ବି କୌଣସି ଲଙ୍ଗ କ୍ୱେଶ୍ଚନ ବୁଝିବାର ଅଛି, ତାହେଲେ ଆମକୁ କମେଣ୍ଟ କରନ୍ତୁ। Thank you.